ଆଜି ଯଦି ମୁଁ ନଥାନ୍ତି, ତାହେଲେ ରାଜା ଆଣ୍ଠିଏ ପାଣିରେ ଭାସିକି ପଳେଇଥାନ୍ତା। ଟିକେ ଟିକେରେ ମୁଁ ତାକୁ ବଞ୍ଚେଇ ଦେଲି। ଆଜି ସକାଳର ପାଗଟା ପୁରା ଅନ୍ଧାରା ଥିଲା, କାହିଁକି ନା ଆକାଶରେ ଦେଖନ୍ତୁ କେତେ ଯାକ ମେଘ ହେଇଛି। ଭାବୁ ଭାବୁ ସାଙ୍ଗେ ସାଙ୍ଗେ ବର୍ଷା ପଳେଇ ଆସିଲା। ଏତେ ଜୋରେ ବର୍ଷା ହଉଛି କି ବର୍ଷା ଛାଡ଼ିବାର ନାଁ ହିଁ ନଉନି। ଆମ ଗାଁରେ ଆଜିକି 5 ଦିନ ହେଲାଣି ଏମିତି ହିଁ ବର୍ଷା ହଉଛି। ସକାଳ ଆଉ ସନ୍ଧ୍ୟାରେ ଏମିତି ହିଁ ବର୍ଷା ହଉଛି, ତାପରେ ଛାଡ଼ି ଯାଉଛି। ଘରୁ ବାହାରିଲା ମାତ୍ରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ଏଠିକି ଦେଖ ଭାଇ, ପୁରା ଗଙ୍ଗା ନଦୀ ହେଇଯାଇଛି। ବହୁତ ସମୟ ଅପେକ୍ଷା କଲା ପରେ ଦିନ 1ଟାରେ ଯାଇକି ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ମୁଁ ଚାଲିଲି ଛାତ ଉପରକୁ। ଛାତ ଉପରକୁ ଯାଇକି ଦେଖିଲା ବେଳକୁ ଆମର ଗୋଟେ ପଟି ସେଇଠି ଓଦା ହେଇକି ପଡ଼ିଛି। ତ ଏଇ ଓଦା ପଟିଟାକୁ ମୁଁ ଏବେ ତଳକୁ ନେଇକି ଚାଲିଲି। ତାପରେ ଆଣିକି ଦୋଳିରେ ଶୁଖେଇ ଦେଲି। ତାପରେ ଏଇ ଗଙ୍ଗା ନଦୀ ପାର ହେଇକି ମୁଁ ଚାଲିଲି ଆମ ଗାଁ ନଦୀକୁ, କାହିଁକି ନା ବର୍ଷା ହେଲେ ଆମ ଗାଁରେ ନଈ ବଢି ହେଇଯାଏ। ତ ଚାଲନ୍ତୁ ଦେଖିବା କେତେ କ'ଣ ପାଣି ହେଇଛି। ତାପରେ ମୁଁ ପୁରା ଦୌଡ଼ି ଦୌଡ଼ି ପହଞ୍ଚି ଗଲି ଆମ ଗାଁ ନଦୀରେ। ତ ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ଆଜି ଅଧିକ ପାଣି ଆସିଛି ବୋଲି ସ୍ୱାଧୀନ ପୁରା ଖୁସିରେ ପାଣିକୁ ଡେଇଁ ପଡ଼ିଲା। ପୁରା ଜଙ୍ଘେ ପାଣି ହେଇଯାଇଛି ଆମ ଗାଁ ନଦୀରେ। ଆଗରୁ ତ ଆଣ୍ଠିଏ ଥିଲା, ଏବେ ପୁରା ଜଙ୍ଘେ ହେଇଯାଇଛି। ତାପରେ ରାଜା ପାଣିକି ଡେଇଁଲା ପରେ ପାଣି ରାଜାକୁ ପୁରା ଭସେଇ ନେଇ ଆସୁଥିଲା। ହେଲେ ମୁଁ ତା ଚୁଟିକି ଧରିକି ମୁଁ ତାକୁ ବଞ୍ଚେଇ ଦେଲି। ତାକୁ ଉଠେଇବା ଚକ୍କରରେ ମୋ ଘଣ୍ଟାଟା ପୁରା ପାଣିରେ ବୁଡ଼ିଗଲା। ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ହେଲେ ମୋ ଘଣ୍ଟା ତ ପୁରା ୱାଟର ପ୍ରୁଫ୍। ହେଲେ ମୋ ଘଣ୍ଟା ତ କିଛି ହବନି ନା? ତାପରେ ଆମେ ଗାଁକୁ ଆସିଲା ପରେ ଏତେ ଜୋରେ ଖରା ହେଲା କି ଭାଇ କୁହନି, ପୁରା ପ୍ରବଳ ଖରା ହେଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ଖତମ।